ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ସାମାଜିକ ପାଠଶାଳା ସୁସ୍ୱାଗତ। ଆଜି ଆମେ ଗତ କାଳାଂଶରେ ଆଖି ଖୋଲିଲା ବିଷୟରେ ଯେଉଁ ଆଲୋଚନା କରିଥିଲେ, କିଛି ସମ୍ୟକ ଧାରଣା ପାଇଥିଲେ। ଆଜି ଆମେ ସେହି ବିଷୟଟି ଆଲୋଚନା କରିବା। ଯେଉଁ ଆଖି ଖୋଲିଲା ବିଷୟଟିରେ ମୁଖ୍ୟତଃ କିପରି ଭାବରେ ମହିଳାମାନଙ୍କୁ ବା ନାରୀମାନଙ୍କୁ ବା ଝିଅମାନଙ୍କୁ ଆମେ ହେୟ ଜ୍ଞାନ କରିବା ନାହିଁ, ପୁଅମାନଙ୍କ ସହିତ ସେମାନଙ୍କ ସମାନ ଅଧିକାର ଦେବା ଏବଂ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ କିପରି ଭାବରେ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଯେମିତି ରାମପୁର ଗାଁର ଅନିଲ ବାବୁଙ୍କର ଦୁଇଟି ସନ୍ତାନ ଥିଲେ, ଗୋଟେ ଥିଲା ପୁଅ, ଗୋଟେ ଥିଲା ଝିଅ। ପୁଅ ନାଁ ହରିଶ ଆଉ ଝିଅ ନାଁ କ'ଣ ଥିଲା ନା ହୀରା। ତ ହରିଶକୁ ଭଲ ଖାଇବାକୁ ଦେଉଥିଲେ, ଭଲ ପିନ୍ଧିବାକୁ ଦେଉଥିଲେ, ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ମଧ୍ୟ ଦେଉଥିଲେ, କିନ୍ତୁ ହୀରା ଝିଅକୁ ସେମାନେ ଅବହେଳିତ ଅବସ୍ଥାରେ ରଖୁଥିଲେ, ଅବହେଳା ତା ପ୍ରତି କରୁଥିଲେ। ଯେତେବେଳେ ହରିଶ ଗରମ ଭାତ, ଡାଲି, ତରକାରୀ ଭଲ ମନ୍ଦ ଘରକୁ ଯଦି ଆସନ୍ତି ଅତିଥି ସେମାନଙ୍କର ଖାଇବାକୁ ଦିଆଯାଏ, କିନ୍ତୁ ହୀରା ପଖାଳ ଭାତ, ଆଳୁ ପୋଡ଼ା, ବାଇଗଣ ପୋଡ଼ା ଖାଏ, ଘରର ବାସନ ମାଜେ, ଘର ଓଳାଏ ଏବଂ ଅନେକ କାମ ସବୁ କରୁଥିଲା କେବଳ ପାଠଟିକୁ ପଢ଼ିବା ପାଇଁ। ତେଣୁ ନାରୀଟିଏ ବା ଝିଅଟିଏ ବା ମହିଳାଟିଏ ଯେ ସେ ପୁଅମାନଙ୍କ ସହିତ ପ୍ରତିଯୋଗିତା କରି ଦେଶର ନାଁ କରିବ, ଏକଥା ଆମେ ନିହାତି ଭାବରେ ଭାବିବା ଦରକାର। ଯେପରି ଭାବରେ ଆମେ କେତେ ଗୁଡ଼ିଏ ମହିଷୀ ମହିଳା ଯେଉଁମାନେ କି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ତ ପୃଥିବୀରେ ବିଖ୍ୟାତ ଲାଭ କରୁଛନ୍ତି। ତ ସେମାନଙ୍କ ବିଷୟରେ ଜାଣିବା। ଯେପରି ଭାବରେ ଇଏ ହେଉଛନ୍ତି ରାଣୀ ଲକ୍ଷ୍ମୀବାଇ। ତୁମେ ଭଲ ଭାବରେ ଜାଣିଛ, ଅତି କମ୍ ବୟସରୁ ଯିଏକି ସ୍ୱାଧୀନତା ସଂଗ୍ରାମରେ ନିଜକୁ ଜଡ଼ିତ ରଖିଥିଲେ ଏବଂ ଆମ ଦେଶ କିପରି ସ୍ୱାଧୀନ ହେବ ସେ ତାଙ୍କର ବୀରତ୍ୱ ପରିପ୍ରକାଶ କରିଥିଲେ ଏବଂ ଇଂରେଜମାନଙ୍କ ସହିତ ଲଢ଼ିଥିଲେ। ତ ସେହିପରି ଭାବରେ ଇଏ ଆମେ ଦେଖିବା, ଇଏ ଜଣେ ମହିଳା ପୋଲିସ ଅଧିକାରୀ, ପ୍ରଥମ ମହିଳା IPS ଅଧିକାରୀ ଯିଏକି ନିଜକୁ ତାଙ୍କର ଦକ୍ଷତା ପରିପ୍ରକାଶିତ କରୁଛନ୍ତି ଏବଂ ଭାରତର ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିଥିଲେ। ସେପରି ଭାବରେ ଆମେ ଦେଖିବା, ଇଏ ଜଣେ ମହିଳା ଯିଏକି ଜଣେ ବୈଜ୍ଞାନିକ ଯିଏ ରେଡ଼ିୟମ୍ ଆବିଷ୍କାର କରିଥିଲେ। ସେପରି ଭାବରେ ଇଏ ହେଉଛନ୍ତି PT ଉଷା, ଯିଏକି ଆମ ଦେଶର ପ୍ରଥମ ମହିଳା ଦୌଡ଼ ଧାବିକା, ଯିଏକି ଆମ ଭାରତ ତରଫରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଭାରତ ପାଇଁ ପଦକ ମଧ୍ୟ ହାସଲ କରିଥିଲେ। ସେପରି ଭାବରେ ସରୋଜିନୀ ନାଇଡୁ, ଯିଏକି ଭାରତର ବୁଲବୁଲ ହିସାବରେ ଜଣାଶୁଣା, ସେ ମଧ୍ୟ ଜଣେ ଦେଶପ୍ରେମୀ, ଦେଶ ସେବିକା, ସହିତ ଅନେକ କାବ୍ୟ କବିତା ଲେଖିଛନ୍ତି ଏବଂ ଭାରତ ପାଇଁ ଗୌରବ ଅର୍ଜନ ମଧ୍ୟ ସେ କରିଛନ୍ତି। ସେହିପରି ଭାବରେ ପଦ୍ମିନୀ ରାଉତ ଛୋଟ ବୟସରୁ ଚେସ୍ ଖେଳି ଆମ ଭାରତ ତରଫରୁ ପ୍ରତିନିଧିତ୍ୱ କରି ବିଶ୍ୱ ଦରବାରରେ ନିଜକୁ ଯୋଗ୍ୟ ବୋଲି ବିବେଚିତ କରିଛନ୍ତି। ତ ଯୋଗ୍ୟ ବୋଲି ବିବେଚିତ କରୁଛନ୍ତି। ତ ଏହିପରି ଭାବରେ ଅନେକ ମହିଷୀ ମହିଳା ଯେଉଁମାନେ କି ଭାରତ ତଥା ପୃଥିବୀରେ ନିଜକୁ ଯୋଗ୍ୟତା ସମ୍ପନ୍ନ ମହିଳା ହିସାବରେ ପ୍ରସିଦ୍ଧି ଲାଭ ଅଟନ୍ତି। ତ ଆମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେପରି ଭାବରେ ତ ପ୍ରତିଭା ଦେବୀ ସିଂ ପାଟିଲ, ଯିଏକି ଆମ ଦେଶର ପ୍ରଥମ ରାଷ୍ଟ୍ରପତି ଥିଲେ। ତ ଏହିପରି ଭାବରେ ଅନେକ ମହିଳା ଯିଏକି ଆମ ଦେଶ ତଥା ଆମ ରାଜ୍ୟ ଏବଂ ପୃଥିବୀରେ ନିଜର ଭଲ ଗୁଣ ଗୁଡ଼ିକ ପ୍ରତିପାଦିତ କରୁଛନ୍ତି। ତ ଆମେ ସେଭଳି ଭାବରେ ଆମେ ଜାଣିବା ଏମାନେ କିଏ ଅଛନ୍ତି। କୃପାଲ, ଯିଏକି ପ୍ରଥମ ମହିଳା ପର୍ବତାରୋହୀ, ଇନ୍ଦିରା ଗାନ୍ଧୀ ଆମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ନନ୍ଦିନୀ ଶତପଥୀ ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପ୍ରତିଭା ଦେବୀ ସିଂ ପାଟିଲ ଆମ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି, ମୀରା କୁମାର ଆମ ଦେଶ ଭାରତର ଲୋକସଭାର ପ୍ରଥମ ମହିଳା ବାଚସ୍ପତି। ଏହିପରି ଭାବରେ
ଆମେ କେବେ ଆମେ ଜାଣିପାରିଲେ ଯେ ଏମାନେ ମହିଳା ହେଲେ ମଧ୍ୟ କେତେ ମହାନ ଏବଂ ସେମାନଙ୍କର ଗୁଣ ଗୁଡ଼ିକ ବିକଶିତ କରି ଦେଶ ତରଫରୁ ରାଜ୍ୟ ତରଫରୁ ତଥା ପୃଥିବୀ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ତ ସେଥିପାଇଁ ଆମେ ପୁଅ ଝିଅକୁ ସମାନ ଭାବରେ ଗଣତି କରିବା ଏବଂ ସମାନ ଅଧିକାର ସେମାନଙ୍କୁ ଦେବା, ଝିଅକୁ ହେୟଜ୍ଞାନ କରିବା ନାହିଁ। ତ ଏହିଭଳି ଭାବରେ ଆମେ ଏହି ବିଷୟକୁ ଆମେ ଶିଖିଲେ। ତ କେତେ ଗୁଡ଼ିଏ ବହିରେ ତମର ଦେଇଛି ଯେ ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ତୁମେ ଯେଉଁ ଉକ୍ତି ସହିତ ଏକମତ ତା ପାଖରେ ଠିକ୍ ଚିହ୍ନ ଦିଅ। ନିହାତି ଭାବରେ ଘରେ କ'ଣ କ'ଣ ଘଟିଛି, ତାପରେ ବିଦ୍ୟାଳୟରେ କ'ଣ କ'ଣ ଘଟୁଛି। ତ ପୁଅ ଝିଅ ଉଭୟଙ୍କୁ ସମାନ ଖାଦ୍ୟ ଦେବା, ନିହାତି ଭାବରେ ଠିକ୍ ଚିହ୍ନ ଦେବା। ଉଭୟ ପୁଅ ଝିଅଙ୍କୁ ଆବଶ୍ୟକ ପାଠ ଉପକରଣ ଯୋଗାଇ ଦେବା, ଠିକ୍ କଥା, ତେଣୁ ଠିକ୍ ଚିହ୍ନ ଦେବା। ଦେହ ଖରାପ ହେଲେ ପୁଅ ଝିଅ ଉଭୟଙ୍କୁ ଚିକିତ୍ସା ଯୋଗାଇ ଦେବା, ଠିକ୍ କଥା, ଠିକ୍ ଚିହ୍ନ ଦେବା। ପର୍ବପର୍ବାଣିରେ ଉଭୟଙ୍କ ପାଇଁ ନୂଆ ପୋଷାକ କିଣିବା, ଠିକ୍ କଥା, ତେଣୁ ଆମେ ଠିକ୍ ଚିହ୍ନ ଦେବା। ନିଜର ଆଗ୍ରହ ଥିବା କାର୍ଯ୍ୟରେ ତଥା ଗୀତ, ନାଚ, ଖେଳ ଇତ୍ୟାଦିରେ ଅଂଶଗ୍ରହଣ ପାଇଁ ସମାନ ସୁଯୋଗ ଦେବା। କେବଳ ପୁଅକୁ ଦେବା ନାହିଁ, ଝିଅର ଯଦି ଆଗ୍ରହ ଅଛି ତାକୁ ମଧ୍ୟ ଦେବା। ତାହେଲେ ଠିକ୍ କଥା, ଠିକ୍ ଚିହ୍ନ ଦେବା। ଉଭୟଙ୍କୁ ବିଭିନ୍ନ ଜାଗାକୁ ବୁଲାଇବାକୁ ନେବା, କେବଳ ପୁଅକୁ ନୁହେଁ ଝିଅକୁ ମଧ୍ୟ ନେବା, ଠିକ୍ କଥା, ତେଣୁ ଠିକ୍ ଚିହ୍ନ ଦେବା। ବିଭିନ୍ନ ଘର କାମରେ ଯଥା ଘର ସଜାଡ଼ିବା ଇତ୍ୟାଦି ଉଭୟଙ୍କୁ ସମାନ କାମ ଦେବା, ଠିକ୍ କଥା, ଆମେ ଠିକ୍ ଚିହ୍ନଟେ ଦେବା। ସେପରି ଭାବରେ ବିଦ୍ୟାଳୟରେ କ'ଣ କ'ଣ କରିବା ଦରକାର, ପୁଅ ଝିଅଙ୍କୁ ଏକାଠି ବସିବାକୁ ଦେବା, ଠିକ୍, ତେଣୁ ଠିକ୍ ଚିହ୍ନ ଦେବା। ଦଳଗତ ଶିକ୍ଷଣ କାର୍ଯ୍ୟରେ ପୁଅ ଝିଅମାନଙ୍କୁ ଏକାଠି ବସି କାମ କରାଇବା, ଠିକ୍ କଥା, ତେଣୁ ଆମେ ଠିକ୍ ଚିହ୍ନ ଦେବା। ବିଦ୍ୟାଳୟ ପରିମଳ କମିଟିରେ ପୁଅ ଝିଅ ମିଶି ରହିବା, କେବଳ ପୁଅ ନୁହେଁ ଝିଅ ମଧ୍ୟ ରହିବା ଦରକାର, ତେଣୁ ଠିକ୍ ଚିହ୍ନଟେ ଦେବା। ବିଦ୍ୟାଳୟରେ ପୂଜା, ଜାତୀୟ ଉତ୍ସବ, ବାର୍ଷିକ ଉତ୍ସବ ପାଳନ ସମୟରେ ସବୁ କାମ ପୁଅ ଝିଅ ମିଶି କରିବା, ଠିକ୍ କଥା, ତେଣୁ ଠିକ୍ ଚିହ୍ନଟେ ଦେବା। ପୁଅ ଝିଅ ଉଭୟ ଶ୍ରେଣୀ କକ୍ଷ ବୋଳାଇବା, ତ ଠିକ୍ କଥା। ଯଦି କୌଣସି କାମ ବି କରୁଛନ୍ତି ଉଭୟଙ୍କୁ ଆମେ ସମାନ ଭାବରେ ଦେବା। ଆମେ ଜାଣିଛନ୍ତି ଆଜିକାଲି ଯେତେକ ସବୁ ବଡ଼ ବଡ଼ ଚାକିରି ହେଉ କିମ୍ବା ବଡ଼ ବଡ଼ କାମ ସମାଜସେବା ହେଉ, ଡକ୍ଟର ଇଞ୍ଜିନିୟରଠୁ ଆରମ୍ଭ କରି ବୈଜ୍ଞାନିକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଝିଅମାନେ ଆଗୁଆ ରହୁଛନ୍ତି, ସେମାନଙ୍କର କୌଣସି ଗୁଣରେ ପୁଅଠାରୁ କମ୍ ନାହାନ୍ତି। ତେଣୁ ସେଥିପାଇଁ ଆମେ ଝିଅମାନଙ୍କୁ ସମାନ ଅଧିକାର, ସମାନ ସୁଯୋଗ ଏବଂ ସମାନ କାମ ପାଇଁ ସମାନ ମଧ୍ୟ ସ୍ନେହ, ଶ୍ରଦ୍ଧା ଏବଂ ଯୋଗ୍ୟ। ତ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ଘର କାମ ଅଛି, ସମ୍ଭାବନା ପ୍ରଥମ ସହ ପ୍ରଥମ ମିଳନକର ପ୍ରଥମ ଅଛି କିରଣ ଦେବୀ, ନନ୍ଦିନୀ ଶତପଥୀ, ପିଟି ଉଷା, ଅଛନ୍ତି ନେପାଳ, ଇନ୍ଦିରା ଗାନ୍ଧୀ। ପ୍ରଥମ ଅଛି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପ୍ରଥମ ମହିଳା ପୋଲିସ ପ୍ରଶାସିକା, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ପ୍ରଥମ ମହିଳା ଅଧ୍ୟାପିକା, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତ ଏହିପରି ଭାବରେ ଆମେ ଅର୍ଥ ମିଳିବା ଏବଂ ଭଲ ଭଲ ବିଷୟକୁ ପଢ଼ିବା, ବୁଝିବା ଏବଂ ପାଞ୍ଚଟା ମଧ୍ୟରେ ଧନ୍ୟବାଦ।